Hello everyone, good morning, Jay Shri Jagannath. Welcome back to my YouTube channel and my Facebook ID. ଆଜି ହେଉଛି ମୋ ପାଇଁ ବହୁତ ବଡ଼ ସ୍ପେଶାଲ୍ ଡେ। ଆଉ ସ୍ପେଶାଲ୍ ଡେରେ ପ୍ରଥମେ ଠାକୁରଙ୍କ ଆଶୀର୍ବାଦ ଦରକାର, କାହିଁକିନା ଠାକୁରଙ୍କ ଆଶୀର୍ବାଦ ବିନା କୌଣସି ବି ଦିନ ଭଲରେ ଯିବନି। ଦେନ୍ ମୁଁ ଆସିକି ଠାକୁରଙ୍କ ଆଶୀର୍ବାଦ ନେଇ ମୋର ଦିନଟାକୁ ଆରମ୍ଭ କରିଥିଲି। ତାପରେ ମୁଁ ଆସିକି ବାପା ମାଆଙ୍କଠୁ ଆଶୀର୍ବାଦ ନେଇଥିଲି। ପୂର୍ବ ବର୍ଷ ବାପା ନଥିଲେ, କ'ଣ ହେଲା, ମା ଆମ ସାଙ୍ଗରେ ଥିଲେ। ଆମେ ଏଇ ଦିନକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିଲୁ। ବଟ୍ ଏଇ ବର୍ଷ ଦୁଇ ଜଣ ଯାକ ଆମ ପାଖରେ ନାହାନ୍ତି। ତାପରେ ଘରେ ପୂଜା ସାରି ଆମେ ଆସିଥିଲୁ ମା କଳାପଟାଙ୍କ ମନ୍ଦିରକୁ, କାହିଁକି ନା ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ଆଉ ମ୍ୟାରେଜ୍ ଆନିଭର୍ସରୀ ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସିଲି। ଆଉ ମାଆଙ୍କୁ ଦର୍ଶନ କରିବା ପରେ ମୋତେ ମନକୁ ବହୁତ ଶାନ୍ତି ଲାଗିଲା। ଆଉ ମା କଳାପାଟଙ୍କ ଆଶୀର୍ବାଦରୁ ମୋ ବୈବାହିକ ଜୀବନ ଏମିତି ସୁଖମୟ ହେଇକି ରହିଥାଉ। ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରିବା ପରେ ଦେଖିଲି, ମୋର ଟୋଟାଲ୍ ଫ୍ୟାମିଲି ମୋତେ ଦେଖା କରିବାକୁ ଆଉ ସରପ୍ରାଇଜ୍ ଦେବାକୁ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ସେମାନେ ବି ମୋତେ ଦେଖିକି ବହୁତ ଖୁସି ହେଲେ। ନିଜ ଘର ଲୋକଙ୍କୁ ଏକାଠି ଦେଖିବାଠୁ ବଡ଼ ଖୁସି ଆଉ କ'ଣ? ତାପରେ ସେମାନେ ଘରକୁ ଯାଇସାରିବା ପରେ ଆମେ ଟିକେ ବୁଲିବା ପାଇଁ ଆସିଥିଲୁ ଅଂଶୁପା ପାର୍କ। ଆପଣ ସବୁବେଳେ ଅଂଶୁପା ପାର୍କ ଆସିଲେ ତଳ ପାର୍କ ବୁଲିଥିବେ। ଆଜି ଚାଲନ୍ତୁ ଉପର ପାର୍କ ବୁଲିବା। ଦେନ୍ ଆମେ ତିନି ଜଣ ବାହାରିଲୁ ଏବେ ଅଂଶୁପା ପାର୍କ ବୁଲିବାକୁ। ପୂର୍ବ ବର୍ଷ ଆନିଭର୍ସରୀ ଟିକେ ବେଶୀ ଭଲ ଲାଗିଥିଲା, କାହିଁକି ନା ଆମେ ଟୋଟାଲ୍ ଫ୍ୟାମିଲି ମିଶିକି ଆମେ ବୁଲିବାକୁ ଯାଇଥିଲୁ ଧଉଳିଗିରି। ବଟ୍ ଏ ବର୍ଷ ଆନିଭର୍ସରୀରେ ସମସ୍ତେ ଏକାଠି ନଥିଲେ, ତ ସେଥିପାଇଁ ଆମେ ବୁଲିବାକୁ ଯାଇପାରିଲୁନି, କାହିଁକି ନା ବଡ଼ ଭାଇ ଯାଇଥିଲେ ଟିକେ ବାହାରକୁ ବୁଲିବାକୁ, ବଡ଼ ଦିଦି ଯାଇଥିଲେ ତାଙ୍କ ଘରକୁ ବୁଲିବାକୁ, ଆଉ ସାନ ଦିଦି ତ ଆପଣ ଜାଣିଥିବେ, ସାନ ଦିଦିଙ୍କର କୁନି ବେବି ହେଇଛି, ସେଥିପାଇଁ ସେ ଘରେ ଅଛନ୍ତି। ସେଥିପାଇଁ ଆମେ ଏଇ ପାଖାପାଖି ଟିକେ ବୁଲିବାକୁ ଚାଲି ଆସିଲୁ। ଦେଖନ୍ତୁ, ଇଏ ହେଉଛି ପୂର୍ବ ବର୍ଷ ଆନିଭର୍ସରୀର ଫଟୋ। ଆଉ ପୂର୍ବ ବର୍ଷ ଆମ ମା ବି ଆମ ପାଖରେ ଥିଲେ। କିଏ ଜାଣିଥିଲା ଏଇଟା ତାଙ୍କର ଶେଷ ବୁଲା? ତେଣୁକରି ଯେବେ ବି ଟାଇମ୍ ପାଉଛନ୍ତି, ଆପଣଙ୍କ ପରିବାର ସହ ବୁଲାବୁଲି କରନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଂଶୁପା ଉପର ପାର୍କରେ। ଚାଲନ୍ତୁ, ଏବେ ଭିତରେ ଦେଖିବା କ'ଣ ସବୁ ଏଠି ସିଷ୍ଟମ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ଘର ଆଉ ଏଣ୍ଟ୍ରି ଫି ଏଠି ଲେଖା ହେଇଛି 20 ରୁପିଜ୍। ଆଉ ବାଇକ୍, ସ୍କୁଟି ଏସବୁ ପାଇଁ 10 ରୁପିଜ୍, ଆଉ କାର୍, ବୋଲେରୋ ଏସବୁ ପାଇଁ 30 ରୁପିଜ୍, ଆଉ ବସ୍ ପାଇଁ 50 ରୁପିଜ୍। ଆଉ ଆପଣ ଯଦି କ୍ୟାମେରା ନେଇକି ଭିତରକୁ ଏଣ୍ଟ୍ରି କରିବେ, ତ ଏଠି 2000 ନେଉଛନ୍ତି। ଦେନ୍ ଆମର ଟିକେଟ୍ ହେଇଗଲା। ଏବେ ଆମେ ଭିତରକୁ ଆସିଲୁ। ଏଠି କେତେ ସୁନ୍ଦର ଭାବରେ ଲେଖା ହେଇଛି "I love Anshupa"। ଆମେ ପାଖାପାଖି 5ଟାରେ ଘରୁ ବାହାରିଥିଲୁ, ତଥାପି ଏତେ ଗରମ। ବାପରେ, ଖରା ଯେଉଁ ରେଟ୍ରେ ହେଉଛି, ଦିନବେଳେ ବାହାରକୁ ବାହାରିବା ବି ମୁସ୍କିଲ। ଆରେ ବାଃ, ଏଠି କେତେ ସୁନ୍ଦର ଷ୍ଟାଚୁଟେ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି। ଗଛରେ ତିଆରି ହେଇଛି ଇଏ। ବହୁତ ଭଲ ଲାଗୁଛି ଏ ଜାଗା। ଆପଣ ନିଶ୍ଚୟ ଆସନ୍ତୁ, ଥରେ ବୁଲାବୁଲି ବି କରନ୍ତୁ। ସବୁବେଳେ ତ ଆସୁଛନ୍ତି, ତଳ ପାର୍କ ବୁଲିକି ଯାଉଛନ୍ତି, ୱାଟର ପାର୍କ ବୁଲିକି ଯାଉଛନ୍ତି। ଥରେ ଆସିକି ଉପର ପାର୍କ ବି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି। ଆଉ ପ୍ରି ୱେଡ଼ିଂ ପାଇଁ ବି ଇଏ ବହୁତ ଭଲ ଜାଗା ହେବ। ଯଦି ଆପଣ ଖରାଦିନେ ପାର୍କ ବୁଲିବାକୁ ଆସୁଛନ୍ତି ନା, 4ଟା 5ଟା ଟାଇମ୍ରେ ନିହାତି ଆସନ୍ତୁ, କାହିଁକିନା ତା ପୂର୍ବରୁ ଆସିଲେ ଆପଣ ଏଠି ବୁଲି ବି ପାରିବେନି, କାହିଁକିନା ଖରା ଏତେ ଜୋରେ ହେଉଛି। ଦେଖନ୍ତୁ ମୋ ହଜବେଣ୍ଡକୁ, 5ଟା ବେଳେ ଆସିକି ବି ତାଙ୍କୁ ଏତେ ଗରମ ହେଉଛି, ରୁମାଲରେ ଖାଲି ତାଙ୍କ ମୁହଁକୁ ପୋଛୁଛନ୍ତି। ଦେଖନ୍ତୁ, ଏଠି ଗୋଟେ କୁନି ଡିଅର୍ ଶୋଇଛି। ଆରେ ଆରେ, ଆପଣ ଅରିଜିନାଲ ଭାବିଲେ କି? ଏଇଟା ଡୁପ୍ଲିକେଟଟା। ଆଉ ସେପଟ ଟିକେ ନଜର କରନ୍ତୁ, ବୁଦ୍ଧଦେବଙ୍କର କେତେ ସୁନ୍ଦର ଷ୍ଟାଚୁ ହେଇଛି। ଚାଲନ୍ତୁ, ଟିକେ ପାଖକୁ ଯିବା। ଦେଖିଲେ ନା ସାଙ୍ଗମାନେ, ଷ୍ଟାଚୁ କେତେ ସୁନ୍ଦର ଲାଗୁଛି? ଆଉ ପିଲାମାନେ ବି ବହୁତ ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି, ଏଠି ପାର୍କର ମଜା ଉଠାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ତିନିଟା ହରିଣ ଏଠି ଘାସ ଖାଉଛନ୍ତି। ଆନ୍ସି ଏସବୁକୁ ଦେଖି ବହୁତ ଖୁସି ହେଇଯାଉଥିଲା ଆଉ ପୁରା ଅରିଜିନାଲ ବୋଲି ଭାବୁଥିଲା ସେ। ଆରେ ଆରେ, ଏପଟ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲ। ଏ ଫୁଲ ମୋର ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ଏ ଫୁଲ କେମିତି ଲାଗେ, ନିଶ୍ଚୟ କହିବେ। ଆନ୍ସି ତ ବହୁତ ମଜା କରୁଥିଲା। ତାପରେ ମୁଁ ମୋ ଉପରେ ଟିକେ କ୍ୟାମେରା ପକେଇଲି। ଆଜି ଇଏ ହେଉଛି ମୋର ଆନିଭର୍ସରୀ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କହିବେ। ତାପରେ ଫାଇନାଲି ଆମେ ଆସିଗଲୁ ବୁଦ୍ଧଦେବଙ୍କ ପାଖକୁ। ଦେଖନ୍ତୁ, ଆନ୍ସି ଯାଇକି ତାଙ୍କୁ ଟଚ୍ କରୁଛି। ସେ ସବୁ କିଛିକୁ ଅରିଜିନାଲ ଭାବି ନେଉଛି। ଆରେ ଆରେ, ଇଏ କ'ଣ ସବୁଠି ସମସ୍ତଙ୍କ ପିଠି ଉପରେ ବସି ଯାଉଛି? ତା ବାପା ବହୁତ ଚାଲାକ, ଅରିଜିନାଲ କହିକି ବସେଇ ଦେଉଛନ୍ତି ଏମାନଙ୍କ ପିଠିରେ। ଦେଖନ୍ତୁ, ସେପଟେ ଗୋଟେ ବହୁତ ସୁନ୍ଦର ପିକକ୍ ବଇଛି। ଆଉ ଏଇ ଗଛଟା ତ ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏଇ ଗଛକୁ ମୁଁ ବହୁତ ପାଖରୁ ଦେଖାଉଛି। ଆଉ ଫଟୋ ସୁଟ୍ ପାଇଁ ତ ଏଇ ଗଛ ପାଖରେ ବହୁତ ବଢ଼ିଆ ଜାଗା ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ ଏଇଠି ଫଟୋ ସୁଟ୍ କଲେ। ଆରେ ଆରେ, ଏଇ ଫଳଟାର ନାଁ କ'ଣ? ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚୟ କହିବେ। ଆରେ, ଏଇ ଫୁଲ ତ ଛୋଟବେଳେ ମୁଁ ଦେଖିଛି, ଆମ ଗାଁରେ ବି ଥିଲା। ଆଉ ୟାକୁ ଆମ ଗାଁରେ କାଗଜ ଫୁଲ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ନିଶ୍ଚୟ କହିବେ। ଆରେ, ଏଠି କ'ଣ ଦୁଇଟା କୂଅ ଅଛି? ଏ କୂଅର ନାଁ ହେଉଛି ଭାଇ ବୋହୂ କୂଅ। ୟାର ମିନିଂ ତ ମୁଁ ଜାଣିନି। ଯଦି ଆପଣମାନେ କିଛି ଜାଣିଥିବେ ୟାର ମିନିଂ କ'ଣ, ତ ତ ମୋତେ ନିଶ୍ଚୟ କହିବେ ଏଠି ଭାଇ ବୋହୂ କୂଅ କ'ଣ ପାଇଁ ହେଇଛି। ପାଖାପାଖି ଟାଇମ୍ 6:30 ହେଇଗଲାଣି। ଆମମାନଙ୍କର ବୁଲାବୁଲି ବି ସରିଗଲାଣି, ପ୍ରାୟ ଲୋକ ସବୁ ଯାଇ ବି ସାରିଲେଣି। ଆରେ ଆରେ, ଏଠି ଗୋଟେ କ୍ରୋକୋଡାଇଲ୍ ବି ଅଛି। ଆମେମାନେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ବଟ୍ ଏଠି ଗୋଟେ ବାଉଁଶ ଘର ଥିଲା, ସେଟା କେଉଁ ପଟେ ରହିଲା? ଚାଲନ୍ତୁ ଦେଖିବା। ଆରେ, ଏଇଟା କି? ନା ନା, ଏଇଟା ହେଉଛି ସିମେଣ୍ଟ ଘର, ବାଉଁଶ ଘର ଟାଇପ୍ର କରାହେଇଛି। ଅରିଜିନାଲ୍ ବାଉଁଶ ଘରଟା କେଉଁଠି ରହିଲା? ମୁଁ ଟିକେ ଖୋଜିକି ଦେଖେ। ଆରେ ଆରେ, ସେଇଠି ଅଛି। ଆଉ ଚାଲନ୍ତୁ ଦେଖିବା ଅରିଜିନାଲ୍ ବାଉଁଶ ଘର କେମିତି ଦେଖିବାକୁ। ଆଉ ଅଂଶୁପାର ଏଇ ଉପର ପାର୍କଟା ବାଉଁଶ ଘର ପାଇଁ ଫେମସ୍। ଚାଲନ୍ତୁ ଆମେ ଦେଖିବା ଏବେ ବାଉଁଶ ଘର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାଉଁଶ ଘର, ବାଉଁଶରେ ତିଆରି ହେଇଛି। ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି। ଆମେମାନେ ଚାଲିଲୁ ଟିକେ ସପିଂ ପାଇଁ। ଯେହେତୁ ଆଂଶୀର ଜନ୍ମଦିନ ଆଗକୁ ଅଛି ଆଉ ଆମ କୁନି ବେବିର 21 ବି ଆଗକୁ ଅଛି, ସେଥିପାଇଁ ଆମେ ଚାଲିଲୁ ସେମାନଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଠଗଡ଼ ସିଟି ବଜାରରେ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ଛୁଆଙ୍କ ପାଇଁ ସପିଂ କରିବା। ତାପରେ କିଣାକିଣି ସାରି ଆମେ ଫେରିଥିଲୁ ଘରକୁ। ଆଉ ଫେରିଲା ବେଳେ ଆଂଶୀକୁ ବହୁତ ଭୋକ ଲାଗିଥିଲା। ସେ କହିଥିଲା ଚିକେନ୍ ପକୋଡ଼ା ଖାଇବ ବୋଲି। ସେଥିପାଇଁ ଆମେ ଆସିଥିଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ଆଜି ଆଂଶୀ ପାଇଁ କ'ଣ କ'ଣ ସବୁ କିଣା ହେଲା, ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ, ଆଂଶୀର ବାର୍ଥଡେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।